ଫ୍ରେଣ୍ଡ ମୁଁ ଆଜି ବିରିୟାନୀ ବନେଇବି, ସେଥିପାଇଁ ମୋ ସବୁ ସାମାନ ନେଇଯାଇଛି। ହାଏ ଫ୍ରେଣ୍ଡ, ମୁଁ ମାନେ ଚିକେନ ବିରିୟାନୀ କରିବା ପାଇଁ ଲେଗ୍ ପିସ୍ ଆଜି ମାନେ ଇଏ ହେଲାନି, ତ ଖାଲି ଚିକେନ ଆଣିଲି। ସେ ଗୋଟେ କେଜି ମୁଁ ଚିକେନ ନେଇଛି, ଆକୁ ଏବେ ମ୍ୟାରିନେଟ୍ କରିନେବା। ମୁଁ ଚିକେନ ବିରିୟାନୀ କରିବା ପାଇଁ କିଛି ହଳଦୀ ନେଇଯାଇଛି, ଲଙ୍କା ଗୁଣ୍ଡ, କିଛି ଚିକେନ ମସଲା ଆଉ ଦହି ନେଇଯାଇଛି, ଆକୁ ଏବେ ଗୋଳେଇ ନେବା। ମୁଁ ଏବେ ସବୁ ଗୋଳେଇ ନେଇଛି, ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ପିଆଜ କାଟି ନେଇଛି, ଆଉ ଏତିକି ସମୟ ପଡ଼ିଛି, ଆକୁ ସବୁ ଧୋଇ ଧାଇ କାଟି ନେବି, ତାପରେ ଦେଖା ହେବା ମୋ କିଚେନ ରୁମ୍ରେ। ଏଇକିନା ବିରିୟାନୀ ଚାଉଳକୁ ବି ପାଣି ପୁରା ଗବ ଗବ ହେଇ ଫୁଟି ଆସିଲାଣି, ଚାଲନ୍ତୁ ଏବେ ଇଏ କରିବା। ଆମେ କିଛି ଏଇନା ଘିଅ ପକେଇ ନେବା, ପୋଦିନା ପତ୍ର କିଛି ପକେଇ ନେବା, ତେଜପତ୍ର, ମରିଚ, ଲବଙ୍ଗ, ଡାଲଚିନି, ଗୋଟା ମସଲା ମୁଁ ଏବେ ଦେଇଦେଇଛି ଚାଉଳ। ମୋତେ ଦିନର ଟାଇମ୍ ହେଉନି, ସେଥିପାଇଁ ମୁଁ ରାତିରେ ବିରିୟାନୀ ବନାଉଛି, ଯେହେତୁ ଦିନରେ ହଜବେଣ୍ଡ କ୍ୟାଣ୍ଟିନ୍ରେ ଖାଇଦେଉଛନ୍ତି ଅଫିସ୍ରେ। ଆଉ ଗୋଟା ମସଲା କିଛି ପକେଇ ନେଇଛି, ଆଉ କିଛି ଗୋଟା ମସଲା ଏଠି ରଖିଦେଇଛି, ଆଉ ଲେମ୍ବୁ ବି ଦୁଇ ଫାଳ କାଟିକି ରଖିଦେଇଛି, ଯେହେତୁ ଭାତ ଇଏ ହେଲେ ଉପରେ କିଛି ଦେବି। ଫାଳେ ଲେମ୍ବୁକୁ ମୁଁ ଚିପୁଡ଼ି ନେଉଛି, ବିରିୟାନୀ ବନାଉଛି ପାଞ୍ଚ ଜଣଙ୍କ ପାଇଁ। ଅବଶିଷ୍ଟ ଗୋଟା ମସଲାକୁ ମୁଁ ସବୁ ଦେଇଦେଇଛି, ଆଥରେ କୁଟି ନେବା। କିନ୍ତୁ ଆମେ ପାଞ୍ଚ ଜଣ, କିନ୍ତୁ ଜଣେ ଅଣ୍ଡା ଖାଇବେନି, ସେଥିପାଇଁ ଆମେ ଚାରି ଜଣଙ୍କୁ ଚାରିଟା ଅଣ୍ଡା। ଏଠି ଭାତ ଛାଣିଛି, ଆମର ପିଆଜ ହେଇଆସିଲାଣି, ଆଉ ଟିକେ ଅଳ୍ପ ଇଏ ହେଇଗଲେ ତାକୁ କାଢି। ଏବେ ପିଆଜ ସବୁ ଫ୍ରାଏ କରିକି ରଖିଯାଇଛି, ଆଉ ଚିକେନ୍ କରିବା ପାଇଁ କିଛି ପିଆଜ ନେଇଯାଇଛି, ଆଉ ଟିକେ ଆକୁ ଇଏ କରିକି ରଖିଛି। ମୋ ରୋଷେଇ ଘରର ହାଲତ ଦେଖନ୍ତୁ, ମାନେ କ'ଣ ହେଇକି ପଡ଼ିଛି, ମୁଁ କେତେବେଳେ ସବୁ କରିବି, ମାନେ ସବୁ ହାଲତ ସବୁ ପୁରା ଖରାପ ହେଇକି ପଡ଼ିଛି, ମାନେ ମୋ ରୋଷେଇ ଘରର ଅବସ୍ଥା ନାହିଁ ଆଜି। ମୁଁ ଏବେ ଲଙ୍କା ଗୁଣ୍ଡ ପକେଇନି, ଏଠି ମସଲା ଅଦା ରସୁଣ ପେଷ୍ଟ କରି ନେଇଯାଇଛି, ଅଲରେଡ଼ି ଚିକେନ ମସଲା ଦେଇଦେଇଛି, ନଅ ମାଇନସ୍ ହେଲା।